ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣ ଫୋନ୍ ପେ, ଗୁଗୁଲ ପେ, ପେଟିଏମ୍ ଆଉ ଭାରତ ପେ ଭଳି ୟୁପିଆଇ ଆପ୍କୁ ପେମେଣ୍ଟ ପାଇଁ ବ୍ୟବହାର କରୁଛନ୍ତି କି? ତେବେ 1 ଅଗଷ୍ଟ ଠାରୁ ଆସିଯାଇଛି ପାଞ୍ଚଟି ନୂଆ ନିୟମ। ତେବେ ଏହି ନୂଆ ନିୟମ ଗୁଡ଼ିକ କ'ଣ କ'ଣ ରହିଛି, ଚାଲନ୍ତୁ ଜାଣିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଆପଣ ଆଗକୁ ଏମିତି ଇନଫର୍ମେସନ୍ ଜାଣିପାରିବେ। ଦର୍ଶକ ବନ୍ଧୁ, ଭାରତ ଭଳି ଏକ ଜନବହୁଳ ଦେଶରେ ୟୁପିଆଇ ୟୁଜର୍ସଙ୍କ ସଂଖ୍ୟା ବଢ଼ିଯିବାରୁ ଏହାର ସର୍ଭର ଉପରେ ଲୋଡ୍ ପଡ଼ୁଛି। ସେଥିପାଇଁ ଏନ୍ପିସିଆଇ ଏହାର କେତୋଟି ନିୟମରେ ପରିବର୍ତ୍ତନ ଆଣିଛି। ତେବେ ଚାଲନ୍ତୁ, ଏହି ନିୟମ ଗୁଡ଼ିକୁ ଜାଣିବା। ଏହାର ପ୍ରଥମ ନିୟମ ହେଉଛି, ଆପଣ ଦିନକୁ 50 ଥରରୁ ଅଧିକ ଆପଣଙ୍କର ବ୍ୟାଙ୍କ ଖାତାକୁ ଚେକ୍ କରିପାରିବେ ନାହିଁ। ଲୋକମାନେ ବାରମ୍ବାର ଆକାଉଣ୍ଟକୁ ଚେକ୍ କରିବା ଦ୍ୱାରା ୟୁପିଆଇର ସର୍ଭର ଉପରେ ପ୍ରେସର ପଡ଼ିଛି, ଯାହାଦ୍ୱାରା ତାର ଷ୍ଟାବିଲିଟି କମୁଛି। ଏହାର 2 ନମ୍ବର ରୁଲ୍ ହେଉଛି, ଆପଣ ଦିନକୁ 25 ଥରରୁ ଅଧିକ ଆପଣଙ୍କର ଲିଙ୍କ ଆକାଉଣ୍ଟକୁ ଚେକ୍ କରିପାରିବେ ନାହିଁ। 3 ନମ୍ବର ରୁଲ୍ ହେଉଛି ଆପଣଙ୍କର ଅଟୋ ପେ ବା ସେଡ୍ୟୁଲ୍ଡ ପେମେଣ୍ଟ। ଏହା ଆପଣଙ୍କର କେବଳ ଲିମିଟେଡ୍ ଟାଇମ୍ ମଧ୍ୟରେ ହେଇପାରିବ, ଯେମିତିକି 10ଟା ପୂର୍ବରୁ ସକାଳୁ ସକାଳୁ ହେଇପାରିବ, କିମ୍ବା 1ରୁ 5ଟା ଭିତରେ ହେଇପାରିବ, କିମ୍ବା ରାତି 9ଟା ପରେ ଆପଣ କରିପାରିବେ। 4 ନମ୍ବର ରୁଲ୍ ହେଉଛି, ଆପଣଙ୍କର ଫେଲ୍ଡ ପେମେଣ୍ଟ ଷ୍ଟାଟସକୁ ଦିନକୁ ମାତ୍ର ତିନି ଥର ଚେକ୍ କରିପାରିବେ ଏବଂ ଏହି ତିନି ଥର ଆପଣ ଯେଉଁ ଚେକ୍ କରିବେ, ତା ଭିତରେ 90 ସେକେଣ୍ଡର ଗ୍ୟାପ୍ ରହିବା ଦରକାର। 5 ନମ୍ବର ରୁଲ୍ ହେଉଛି, ଆପଣ ଯେତେ ଥର ବି ଯାହାକୁ ପେମେଣ୍ଟ କରୁଛନ୍ତି, ସେଠି ରେସିପିଏଣ୍ଟର ନାଁ ଆସିବ। ଯେମିତିକି ମୋତେ କିଏ ପେମେଣ୍ଟ କଲା, ସେଠି ବାରମ୍ବାର ମୋ ନାଁ ଆସିବ। ଏହାଦ୍ୱାରା ସାଇବର କ୍ରାଇମ୍ ଓ ବିଭିନ୍ନ ଫ୍ରଡ୍ ଯେଉଁ ହେଉଛି, ସେଇଟା ଆଉ ହେଇପାରିବନି। ଆଗକୁ ଏମିତି ବି ରୁଲ୍ ଆସିପାରେ ଯେ ଆପଣ ପେମେଣ୍ଟ କଲେ ଆପଣଙ୍କର କିଛି ପରେ କିଛି ପଇସା ଟାସ୍କ ଆକାରରେ କଟିପାରେ। ତେବେ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଛି ଓ ଏଇଭଳି କଣ୍ଟେଣ୍ଟ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ।